বাবা বাবা ওটা বাবা এই তোর অল্প খাই দিও বাবা এই তোর অল্প খাই দিও না ଆଉ କେହି ନ ଫେରି ଆସିବେ ଏହି ଶୁଣିଲେ ଭୟ ଜଗତକୁ ବି ଉଠେ ନିଷ୍ଠୁର ପ୍ରାସାଦ ଗୃହେ ନିପତ ହୋଇଛନ୍ତି ମୋର ବଂଶଧର ଗଣ କେବଳ କେବଳ ଏଇ ଦାନାଏ ଭାତ ଖାଇ ନିଜ ପ୍ରାଣଟିକୁ ବଞ୍ଚାଇ ରଖିବ ଶକୁନି ଅକ୍ଷରେ ଅକ୍ଷରେ ନେବି ମୋର ଭାତୃହନ୍ତାର ପ୍ରତିଶୋଧ ଜାଣେ ନାହିଁ ନାରାୟଣ କି ତମ କୂଟ ଚକ୍ରାନ୍ତ ପାଇଆ ଶୁଣ ଦୁର୍ଯ୍ୟୋଧନ ଯଦି ବା ବଞ୍ଚି ରହେ ଶକୁନି ରକ୍ତ ବନ୍ୟା ଛୁଟାଇବ ତୋର ହସ୍ତିନା କଟକରେ ଅଲିଭ ଅକ୍ଷରେ ଲେଖିଦେବି ଏ ଭାରତ ଇତିହାସରେ ଶକୁନି ବାବୁର ମର୍ମମ କୂଟ ଚକ୍ରାନ୍ତ